ଆମର ତ ବାତ୍ୟା ବନ୍ୟାର ପ୍ରବଳ ଅଞ୍ଚଳ ଓଡ଼ିଶା ସାଇକ୍ଲୋନ୍ କଣ୍ଟିନ୍ୟୁଅସ୍ ଆସୁଛି ଆମେ ତା'ର ସାମ୍ନା ବି କରୁଛେ କିନ୍ତୁ ଦେଖାଯାଉଛି ତାକୁ ସାମ୍ନା କଲାବେଳେ ବାତ୍ୟା ସମୟରେ କେବଳ ଯେ ପବନ ହେଉଛି ତା ନୁହେଁ ବାତ୍ୟା ସମୟରେ ପ୍ରବଳ ଭାବରେ ବର୍ଷା ମଧ୍ୟ ହୁଏ ଯେଉଁଗୁଡ଼ା କଚା ଘର ତାଙ୍କ ପାଇଁ ସଦାବେଳେ ବିପଦ ଥାଏ ଏବଂ ଆମେ ତାଙ୍କୁ ଯେତେବେଳେ କିଛି ବ୍ୟବସ୍ଥା ନଥିଲା ଆଗରୁ ଆମେ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଉଥିଲେ ଏବଂ ପକ୍କା ସ୍କୁଲ ଘରକୁ ଆଣିକି ଆଶ୍ରୟ ଦେଉଥିଲେ ବର୍ତ୍ତମାନ ଦେଖନ୍ତୁ ଫନି ପରେ ପରେ

তেম বর্তমান বাত্যা আসলে সে স্বাভাবিক ভাবে তাঁকর প্রতিক্রিয়া প্রকাশ করছেন এবং আশ্রয়পরিং খোঁজবে কেউ কি তাগা মধ্য আপনার দেখবে সে আশ্রয়স্থলী ঠিকসে ন মরামত হয়ে ছাত ন এইসব জিনিস ঘটিছি ঘর যেত দিয়া যাচ্ছে ঘর কাহকু দিয়ে যাও সে আজ গোটে প্রশ্ন হোক लक्ष लक्ष घर बन्टाहे कि लोकताचाघरेस रहिले छोट पिया धरिरहे लक्ष तार अनियमितता एभरि भावी बारम्बार सब कुन सरकार दाबी गराह छ सम्पर्क विधानसभाइस कमिटी जो कथा कि रमायना दिल्ली आसुन चाहिँ सही कथा सरकार स्पष्ट गर्दै कि लोक मैले आज यत्या बन्या प्रवल अञ्चले ସେମାନେ ଆଜି ହତାଶ ଭାବ ଦେଖୁଛନ୍ତି ତାଙ୍କର ତାଙ୍କ ପିଲାଙ୍କ ଭବିଷ୍ୟତ ଅନ୍ଧକାର ହେଉଛି ଆଜି ସରକାର ଦେଖିବା କଥା ଆପଣ ଖୋଜୁଛନ୍ତି ବାତ୍ୟା ସମୟରେ କିନ୍ତୁ ତାଙ୍କର ଯଦି ପକ୍କା ଘର ଥାଆନ୍ତା ସେମାନେ କଦାପି ଆଉ ଆଶ୍ରୟସ୍ଥଳୀ କି ଯିବାକୁ ପଡ଼ନ୍ତାନି କିମ୍ବା ତାଙ୍କୁ ଖୋଜିବାକୁ ପଡ଼ନ୍ତାନି ଲକ୍ଷ କରୋନାର ଭୟ ଥିଲା ସେ ଭୟ ଥିଲା ଆଜି ମଧ୍ୟ

જે અફેક્ટેડ જિલ્લા ગુડિક સહિત પુરી ખોર્ધા જિલ્લા બારમી ગતકા ખોર્ધા જિલ્લા કલેક્ટર પાક જઈ વિભર પ્રસંગે સુરેરાઉતરાય સાં એ કથા ઉઠા જાવી ઘટના હા એટલે જનનપુર જો કથા માઉસી કહ્યું જેતબે આપણો બર્તન બાત્યા છે કે સામાન્ય જો જે પડુ છે ସେମାନେ ମଧ୍ୟ ତାଙ୍କର ଛପର ଉଡ଼ିଯାଇଛି ସେମାନେ ପଲିଥିନ ସଂଘବଦ୍ଧ ଭାବରେ ଯାଇଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା ଜନ ଆନ୍ଦୋଳନ ତାକୁ କରାଯାଉନି ବୋଲି କଥା ନୁହେଁ ଯେଉଁଭଳି ଭାବରେ ଆପଣ ଆଶା କରୁଛନ୍ତି ପବ୍ଲିକ ଆଶା କରୁଛନ୍ତି ସେ ହିସାବରେ ଆମେ କରିପାରିନୁ ଏହା ନିଶ୍ଚିତ ସତ୍ୟ କିନ୍ତୁ ଆପଣ ଧନ୍ୟବାଦ ମିଡିଆକୁ ଦେଖିଲା ପରେ ନିଶ୍ଚିତ ତା ପାଇଁ ଆମେ ସକ୍ରିୟ ହେବା ଏବଂ ତାଙ୍କ ସହିତ ମଧ୍ୟ ରହିକି ତାଙ୍କର କାର୍ଯ୍ୟକ୍ରମ କିପରି ତ୍ୱରାନ୍ୱିତ ହେବ ଏବଂ ତାଙ୍କୁ ପକ୍କାଘର ମିଳିବ ତା ପାଇଁ ମଧ୍ୟ ଆମେ ସଚେତନ ହେବା ଏବଂ ଏଠି ଆଉ ଯେଉଁ ଗୋଟେ କଥାଟା ହେଉଛି ଯେ ଏଇ ଯେଉଁ କାଳବୈଶାଖୀ ପରେ ସେମାନେ ମଧ୍ୟ ଯାଇଛନ୍ତି ଚେତେଇବା ପାଇଁ କଲେକ୍ଟର ତାଙ୍କୁ ଦେଖିଲା ପରେ ବି ଯଦି ଘର ଦେଇପାରୁନାହାନ୍ତି ଫନି ପରଠୁ ଉଣେଇଶରୁ ଆସି ବାଇଶ ମସିହା ହେଲାଣି ତା'ପରେ ବି ଯଦି ପାଇବେ ନାହିଁ ଏହା ଅତି ଦୁଃଖଦାୟକ କଥା ପୁଣି ଚନ୍ଦନପୁର କେଉଁଠି ନା ଭୁବନେଶ୍ୱର ପୁରୀ ରାଜରାସ୍ତାର ପାଖରେ କି ନା ଚନ୍ଦନପୁର ଗାଁ এটি যদি লোক পে না ভিতর ইন্টেরিয়র ভিতরে কম সে আশা করপারে তেমন আমি নিশ্চিত ভাবে ইয়ে পদক্ষেপ নবা আমি মধ্যে সে জায়গা কিপরে যাই কি লোক কথা বুঝিপার তাপ চেষ্টা করি